ସ୍ଥିତି ଚଳିବ ନାହିଁ, ଗରିବ ଲୋକ ସବୁ ଜାଣିଛନ୍ତି। ଆଜି ବିଜୁ ଜନତା ଦଳ ପୁଣି ଓଡ଼ିଶାବାସୀଙ୍କ ଆଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟିଏ ନାଟକ କରିଛି। ଆବାସ ଯୋଜନାକୁ ନେଇ ବିଜେଡି ବିଜେପି ମୁହାମୁହି, ରାସ୍ତାରେ ପ୍ରତିବାଦ, ଅଫିସ ଆଗରେ ପ୍ରତିବାଦ, ରାଜଭବନ ପହଞ୍ଚିଲାଣି ପ୍ରତିବାଦ। ହେଲେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ଏହାକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଥିବା ବେଳେ ପ୍ରାକୃତିକ ଦୁର୍ବିପାକ ଫନି, ହୁଡ଼ୁ, ଡମ୍ଫାନ, ତିତ୍ଲି, ୟସ୍ ପରି ବାତ୍ୟା ଖୋଲି ଦେଇଥିଲା ରାଜ୍ୟରେ ପକ୍କା ଘରର ସତ। ଆଉ ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର ସ୍ଲୋଗାନ କେବଳ ମିଛ ଧୂଆଁ ବାଣ ଥିଲା, ଏହାକୁ ପ୍ରମାଣ କରିଦେଇଥିଲା ବାତ୍ୟା। ଯାହାକୁ ନେଇ ବିରୋଧୀଙ୍କ ନିଶାନାରେ ଥିଲେ ଖୋଦ୍ ରାଜ୍ୟ ସରକାର, ଆଉ ବିବାଦରେ ରହିଥିଲେ ଖୋଦ୍ ବିଭାଗୀୟ ମନ୍ତ୍ରୀ। ତେବେ ବିରୋଧୀଙ୍କୁ ଜବାବ ଦେବାକୁ ଯାଇ ଶାସକ ବିଜେଡି ଏବେ ଉଠାଇଛି କେନ୍ଦ୍ର ଅବହେଳାର ନାରା, ଆଉ ରାସ୍ତାରେ ପ୍ରତିବାଦ କରିବା ସହ ଆବାସ ପ୍ରଦାନରେ କେନ୍ଦ୍ର ଅବହେଳା କରିଥିବା ଅଭିଯୋଗ ଆଣିଛି। ଆଜି ବିଧାନସଭାରେ ମମତା ମେହର ହତ୍ୟାକାଣ୍ଡ ପ୍ରସଙ୍ଗରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ବିରୋଧୀମାନେ ବିଧାନସଭା ବାହାରେ ପ୍ରତିବାଦ କରୁଥିବା ବେଳେ ଆବାସ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଥିଲା ବିଜେଡି। କୁମ୍ଭକର୍ଣ୍ଣ ନିଦ୍ରାରେ ଯେଉଁ ଶୋଇଛନ୍ତି କେନ୍ଦ୍ର ସରକାର, ସେ ନିଦ୍ରା ଭଙ୍ଗ ହେଉ ଏବଂ ଗରିବ ଜନସାଧାରଣଙ୍କ ଆବାସ ଘର ଯେଉଁ ଆମର ରହିଛି ପାଖାପାଖି 16 ଜିଲ୍ଲାରେ ପୋର୍ଟାଲ ମଧ୍ୟ ଖୋଲୁନି। ଗୋଟିଏ ପଟେ ରାସ୍ତାରେ ବିଜେଡି ପ୍ରତିବାଦ କରିଥିବା ବେଳେ ଅନ୍ୟପଟେ ତଥ୍ୟ ପ୍ରମାଣ ଥୋଇ ସରକାରଙ୍କୁ ଘେରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କର ପକ୍କା ଘରର ପୋଲ୍ ଖୋଲି ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଗୋଲକ ଅଭିଯୋଗ କରିଛନ୍ତି ମମତା ମେହର ଖଣ୍ଡା ସରକାରଙ୍କ ମୁଣ୍ଡ ଉପରେ ଝୁଲୁଥିବା ବେଳେ ଏଥିରୁ ବଞ୍ଚିବା ପାଇଁ ବିଜେଡି ନାଟକ କରୁଛି, ବିଜେଡି ସରକାର ନିଜର ପାପ ଲୁଚାଇବା ପାଇଁ ଅପ୍ରାଣ ଉଦ୍ୟମ କରୁଛନ୍ତି। ଖୋଦ୍ କେନ୍ଦ୍ରୀୟ ଟିମ୍ ଓଡ଼ିଶାରେ ତଦନ୍ତ କରି ରାଜ୍ୟରେ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଥିବା ବେଳେ ସରକାର ଏହାର ଜବାବ କାହିଁକି ଦେଉନାହାନ୍ତି? ରାଜ୍ୟରେ ଚାଲିଥିବା ଆବାସ ଯୋଜନାର ୟୁସି କାହିଁକି ଦେଉନାହାନ୍ତି ସରକାର ବୋଲି ଗୋଲକ ପ୍ରଶ୍ନ କରିଥିବା ବେଳେ କେନ୍ଦ୍ରୀୟ ଅନୁସନ୍ଧାନକାରୀ ଟିମ୍ ଦେଇଥିବା ନିର୍ଦ୍ଦେଶ ରାଜ୍ୟରେ କାହିଁକି ଲାଗୁ ହୋଇନାହିଁ ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗୋଲକ। କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ତାଙ୍କ ନିର୍ଦ୍ଦେଶରେ ଅନିୟମିତତାକାରୀ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ, ପ୍ରଶାସନ କଳକୁ ତାଗିଦ କରିବା, ନିମ୍ନମାନର ନିର୍ମାଣ ଘରକୁ ସଠିକ୍ ମାନ ପରି କରିବା ପାଇଁ ଏକାଧିକ ନିର୍ଦ୍ଦେଶ ଦେଇଥିବା ବେଳେ ତାହା କୁଆଡ଼େ ଗଲା ବୋଲି ଗୋଲକ ପ୍ରଶ୍ନ କରିଛନ୍ତି। ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନରେ ଅନିୟମିତତା, ପ୍ରତି ଘର ପିଛା 1,20,000 ହେଲେ ପାଖାପାଖି 1,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହୋଇଥିବାର ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି, ଯାହା ଆମେ ଆପଣମାନଙ୍କ ଆଗରେ ଉଲ୍ଲେଖ କରିଥିଲୁ। ନିକଟରେ 21-22 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ 8,17,444 ଜଣ ଲାଭାର୍ଥୀଙ୍କ ପାଇଁ ପକ୍କା ଘର ଆବଣ୍ଟନ କରିଛନ୍ତି। ରାଜ୍ୟରେ ଥିବା 1 କୋଟି ପରିବାର ମଧ୍ୟରୁ ଭାରତ ସରକାର ପାଖାପାଖି 26 ଲକ୍ଷ ପରିବାରକୁ ପକ୍କା ଘର ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ମନମୁଖୀ ଶାସନ ଯୋଗୁଁ ଲାଭାର୍ଥୀ ଏଥିରୁ ବଞ୍ଚିତ ହେଉଛନ୍ତି। ପୁଣି ରାଜ୍ୟରେ ଆରମ୍ଭ ହେଲା ଆବାସ କଳି। ରାଜ୍ୟରେ ଥିଲା ବାଲାଙ୍କ ମୁଣ୍ଡ ଉପରେ ପକ୍କା ଘର ଥିବା ବେଳେ ନଥିଲା ବାଲାଙ୍କୁ ମିଳୁନି ଘର, ଆବାସ ବଣ୍ଟନରେ ହେଉଛି ପିସି କାରବାର। ଆବାସ ଘୋଟାଲା ପଦାକୁ ଆଣିଥିବା ଲୋକଙ୍କ ଉପରେ ରାଜ୍ୟରେ ହେଉଛି ଆକ୍ରମଣ ଆଉ ହତ୍ୟା। ଆଉ ଆବାସ କେଳେଙ୍କାରୀକୁ ନେଇ କାଠଗଡ଼ାରେ ଖୋଦ୍ ରାଜ୍ୟ ସରକାର ଥିବା ବେଳେ ବିଜେଡି ଆଜି କେନ୍ଦ୍ର ଅବହେଳାର ସ୍ୱର ଉଠାଇବା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।